9 ଜୁନ୍ 2026 ମଙ୍ଗଳବାରର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆସନ୍ତୁ, ସିଧାସଳଖ ଆଜିର ଗ୍ରହଚକ୍ର ଉପରେ ନଜର ପକାଇବା। ଆଜିର ଗ୍ରହ ଓ ନକ୍ଷତ୍ର ଆମ ଦୈନନ୍ଦିନ ଜୀବନକୁ କେମିତି ପ୍ରଭାବିତ କରିବେ, ଚାଲନ୍ତୁ ଏହାର ଗୋଟିଏ ଗଭୀର ବିଶ୍ଳେଷଣ କରିବା। ଆଜି ଭୋର 5ଟା 12ରେ ସୂର୍ଯ୍ୟୋଦୟ ହେବ। ଖାସ୍ କଥା ହେଲା, ମଳ ଜ୍ୟେଷ୍ଠ ମାସର କୃଷ୍ଣ ନବମୀ ତିଥି ଦିନ ରାତ୍ରି ରହିବ। ସବୁଠୁ ବଡ଼ ପରିବର୍ତ୍ତନ ହେଉଛି, ଭୋର 3ଟା 36ରୁ ଚନ୍ଦ୍ର ମୀନ ରାଶିରେ ପ୍ରବେଶ କରୁଛନ୍ତି, ଯାହା ବହୁତ ଶୁଭଫଳ ଦେବ। ଭୁବନେଶ୍ୱର ସମୟ ଅନୁସାରେ ଆଜି ଭୋର 3ଟା 35ରେ ବୃଷ ଲଗ୍ନରୁ ଆରମ୍ଭ ହୋଇ ଅପରାହ୍ନ ବେଳକୁ ତୁଳା ଲଗ୍ନ ଚାଲିବ। ତାପରେ ସନ୍ଧ୍ୟା 4ଟା 31ରୁ ବିଛା ଲଗ୍ନ ଆରମ୍ଭ ହେବ ଆଉ ରାତିର ବିଭିନ୍ନ ପର୍ଯ୍ୟାୟ ଦେଇ ମେଷ ଲଗ୍ନରେ ଶେଷ ହେବ। ବୃଷ ରାଶି ପାଇଁ ଆଜି ଜବରଦସ୍ତ ଆର୍ଥିକ ଲାଭ ଅଛି। ମିଥୁନଙ୍କୁ ସମ୍ମାନ ମିଳିବ, କିନ୍ତୁ ମେଷ ରାଶି ଯାତ୍ରାବେଳେ ସାବଧାନ ରହିବେ। କର୍କଟ ରାଶିକୁ ପୂରା ଭାଗ୍ୟର ସାଥ ମିଳିବ, କିନ୍ତୁ ସିଂହ ରାଶିର ଲୋକେ ଗାଡ଼ି ଚଳାଇବା ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ତୁଳା ରାଶି ଆଜି ଶତ୍ରୁଙ୍କୁ ପରାସ୍ତ କରିବେ ଆଉ ବିଛାକୁ ଖୁସି ଖବର ମିଳିବ। ହେଲେ ଧନୁ ରାଶିର ସାମାନ୍ୟ ମାନସିକ ଅଶାନ୍ତି ରହିପାରେ। ମକରର ସାହସ ବଢ଼ିବ ଓ କୁମ୍ଭକୁ ମିଳିବ ପ୍ରଚୁର ଧନ। ଚନ୍ଦ୍ରଙ୍କ ସ୍ଥିତି ଯୋଗୁଁ ମୀନ ରାଶି ଆଜି ଗଭୀର ମାନସିକ ଶାନ୍ତି ପାଇବେ। ଟିକେ ଧ୍ୟାନ ଦେବେ, ଧନୁ ରାଶି ପାଇଁ ଆଜି ଘାତଚନ୍ଦ୍ର ଓ ମକର ପାଇଁ ଘାତବାଡ଼ ଥିବାରୁ ଅଧିକ ସତର୍କ ରହିବା ଜରୁରୀ। ସବୁଠୁ ବଡ଼ କଥା ହେଲା, ଆମର ଧୈର୍ଯ୍ୟ ଓ ସଚେତନତା ହିଁ ଏହି ଗ୍ରହମାନଙ୍କ ପ୍ରଭାବକୁ ଏକ ସକାରାତ୍ମକ ଶକ୍ତିରେ ବଦଳାଇ ପାରିବ। ଏହି ଗଭୀର ବିଶ୍ଳେଷଣ ପାଇଁ ଅଙ୍କିତ ପାଣିଗ୍ରାହୀଙ୍କୁ ଅଶେଷ ଧନ୍ୟବାଦ। ଏବେ ଭାବନ୍ତୁ ତ, ଭାଗ୍ୟ କେବଳ ଗ୍ରହ ଉପରେ ନା ଆମ କର୍ମ ଉପରେ ନିର୍ଭରଶୀଳ?